नमस्कार नुआ सकाळरे सब चासी भाई भोणी मानको अन्नदातार एक नूतन अध्याय को मु बंदिता स्वागत करूची एबे आसंत जीवा कार्यक्रम को जानि नेबा मुख्यांश गुडीक शाग जातीय पनीपरिया फसल भितर आमर आपण माने जानिछन्ति कोसळा पाळंग एबो प्रभुति आमे सब चास करथाउ किंतु ता मध्यरे आउ गोटे जिनस होउची पोई आर वैज्ञानिक ना होची बैसेल अल्बा आ साधारणत तो ये आमर जोठी बालिया दरोसा माटी अछि सेही माटी रे इटा को करा जाय एहा तीनि श्रेणी रो अंतर्भुक्त गोटे आपण देखिथिबे पोई जोटा कि आपणकर डांग एवं पत्र सबुज कलर आ गोटे पोई प्रकार भेद अछि जोटा कि कहती आमर साधारणत तार पत्र ग्रीन किंबा तार जो मझीर शिरा बैगिणी कलर एवं कांड होची तार बैगिणी कलर आ गोटे होची ढामणा जातीय जोटा कहउचंती सेटा भी गोटे प्रकार जोटा कि आमर ओवल शेप टाइप रो पत्र आसुची एही तीन श्रेणी रो अंतर्भुक्त एही आमर पोई जातीय जो शाग आमे कहउचे या साधारणत आमे जो शाग जातीय पनीपरिया फसल भितर पोईर मान भी भल अच्छी मार्केट रे भल दर रे बिक्री हुए जदि गोटे एकर पिछा आम देखा गोटे एकर पिछा पाँच रु छ के जी मंजी लगी था बिहन विशोधन बिहन विशोधन साधारणत आपण मैंने जानी था गोटे के जी बिहन आम ये कैप्टन हूँ थीराम हूँ कि भिटाबैक्स पावर या तीन ग्राम आम व्यवहार करवा यार वंश विस्तार हुए मंजी द्वारा हुए एवं कांड द्वारा भी हुए मंजी द्वारा जदि आम साधारणतः आम मंजी द्वारा चारा करथाउ तेणु मंजी द्वारा जदि करिया ताले एकरुक आमको पांच छ के जी मंजी आमको दरकार पड़िबो किंतु बेले बेले भी आर कांडरु भी गच्छ आमर करी हुए तेणु कांडरे भी आम गच्छ करिकि ताकु लगे पारिबा सेतेरे लगेया कहले आपनकु सेमति प्रथमे धाड़ी प्रस्तुत करिकि धाड़ी रे आपण सही अनुपात रे आपनको बिहन बुणिया को पड़िबो तेणु चासी भाई माने जो माने पोई चास करुचंती प्रथमे चास करिकि आमर जमी रे जमी प्रस्तुत करुचे जमीटा को भल भाव रे चास करी आमे सेतेरे प्रथमे जो गोबर खत आपणकर अछि से शेष ओड चास समय रे आपण ए गोबर खत को भल भाव रे मिसै दियंतु खत सार साधारणत आमे लगेया समय रे आपण माने जानिचंती सबु पनीपरिया चास रे आमे जेपरी खत व्यवहार करुचे सेमति पोई चाषे आमको दस टन खंडे गोबर खत गोटे एकर पिछा आमको देवाक पड़ो आतीत सार जदि आम कह साधारणतः बेसी सार ये खर्च हुए तथा जदि आम जबखारजान फसफरस पटास जो अनुपात अच्छी षाठी षाठी चालीस जोटा कहती षाठी के जी जबखारजान षाठी के जी आम फसफरस चालीस के जी पटास गोटे हेक्टर पिछा आमको साधारणतः दरकार पड़ता आउ यही सार को आम व्यवहार करके आम जमी पनीपरिया चाष से आम सार व्यवहार करुचे सेमती यही पोई चाषे आम से सार को प्रयोग करके आम जदि भल भाव वैज्ञानिक पद्धति करें यही पोई चाषु आम ठीक रे लाभ पाई एवं यह एक शाग जातीय फसल हिसाब से बहुत उत्तम जोटा पोई चाष करुचे पोई रे आमर जमती भल चाष करी आम लाइन लगे देलापर जलसेचन दरकार पड़े प्रति पंद्रह दिन अंतर में थे लखे जलसेचन करा पड़ो तापर जो व्यवधान आम कहे आम गछ गछ एवं धाड़ी की धाड़ी जो व्यवधान धाड़ी की धाड़ी षाठी सेंटीमीटर मान दि फुट एवं गछ गछ गोटे फुट व्यवधान में आम साधारणतः लगे था किंतु जो माने भाड़ी करी ताकु भी आमे आउ टिके स्पेसिंग माने कम करी परिबा जो गछु गछ फुटे अछि ताकु आउ टिके कम भी करी परिया जो माने भाड़ी सिस्टम रे करुचंती साधारणतः जानिचंती आमे जेमती जानिचे जे जेकोनसी पनीपरिया आमे करुचे तीस दिन पर कोड़ा खोसा करी आउ टिके आमे घास फास बाछि दबा एवं सेहितरे आमे पुणी आउ जो आम अनुमोदित सार अछि षाठी के जी जबखारजान षाठी के जी फसफरस एवं ए चालीस के जी पटास गोटे हेक्टर पिछा यही अनुमोदित सारर प्रथम आग पचास भाग आम तीस दिन पर आम प्रयोग करवा आउ तीस दिन पर आम बाकी जहाँ रहा से आम व्यवहार करवा जिते आम करे पोई चाष जोटा डंक आम साधारणत माड़ था तेणु डंक माड़ापी आमको अन्य पनीपरिया अपेक्षा आर टे जो हुड़ा टेकवा टे चौड़ा हुड़ा टेकिक बेड सिस्टम टाइप रुड़ा टेकिले से आम डंक साधारणतः माड़ थाए आउ साधारणतः एथेरे रोग पोक विशेष देखा जाए ना तथा यार मुख्य रोग कतोटी अच्छी जोड़ा कि साधारणतः परिलक्षित हुए गोटे हूँ आपणकर चारा जो मूलर चारा जिते मंजी पकाउं गच उठला मूल टी सड़ जाए जोड़ा इंग्राजी में कहते डैंपिंग अफ यहीटा गोटे साधारणतः देखा जाए प्रथम अवस्था द्वितीय अवस्था आपणकर देखिए पत्र दाग देखा जाए बेले बेले
ପୋଡ଼ିଲା ଭଳିଆ ଦାଗ ଟିକେ ଟିକେ ଦେଖାଯାଏ, ସେଗୁଡ଼ାକ ପତ୍ର ଦାଗ ରୋଗ ଗୋଟେ ଅଛି। ଏବଂ ଆଉ ଗୋଟେ ମୋଜାକି ଦେଖିବେ ଆପଣଙ୍କର, ମୋଜାକି ରୋଗଟା ବି ହୁଏ ବେଳେବେଳେ, ଯେଉଁଟାକି ପତ୍ର ହଳଦିଆ ପଡ଼ିଯାଏ ଏବଂ ଆପଣଙ୍କର ଗୋଟେ ପତ୍ର ପତ୍ରର ଗୋଟେ ପଟ ସାଇଡ଼ରୁ ଆପଣ ଟିକେ ପୋଡ଼ିଲା ଭଳିଆ ଦେଖାଯାଏ। ଏଇ ସାଧାରଣତଃ ତିନୋଟି ରୋଗ ମୁଖ୍ୟତଃ ଦେଖାଯାଏ, ନହେଲେ ଆଉ ପୋକ ଏବଂ ଅନ୍ୟାନ୍ୟ ପ୍ରାଦୁର୍ଭାବ ସାଧାରଣତଃ ପୋଇ ଗଛରେ ଦେଖାଯାଏନି। ଏଇଥିପାଇଁ ଆପଣ ନିରାକରଣ କରିବା ପାଇଁ ପ୍ରଥମରୁ ଯଦି ଆମେ ବିହନ ବିଶୋଧନ କରିବା, ଯଦି ଆପଣଙ୍କର ମୁଖ୍ୟ ରୋଗ ଯଦି ଡ୍ୟାମ୍ପିଂ ଅଫ୍ ମୂଳଛଡ଼ା ରୋଗ ହେଉଛି, ତାହେଲେ ମୂଳଛଡ଼ା ପାଇଁ ପ୍ରଥମେ ଆପଣ ଆମର ବାବିଷ୍ଟିନ ଆମର ଅଛି 2 ଗ୍ରାମ ଗୋଟେ ଲିଟର ପାଣି ପିଛା, ଯଦି ଗଛକୁ ଟିକେ ତଳି ମଞ୍ଜିରୁ ଗଜା ହେଇକି ଗଛ ଉଠିଲା ପରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଏଇ ଡ୍ୟାମ୍ପିଂ ଅଫ୍ ହୁଏନି ଏବଂ ତା ସହିତ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ଆଉ ପତ୍ର ଦାଗ ଏବଂ ଆପଣଙ୍କର ମୋଜାକି ଦାଗ, ଏହା ବି ପ୍ରାୟ ସେହି ଯେଉଁ ଆମର ସାପ ଅଛି ସେଇଥିରେ ବି ଆମେ ଯଦି ସେହି ଔଷଧ ପାଉଡ଼ରକୁ ଆମେ ବ୍ୟବହାର କରିବା ସେହି ଗୋଟିଏ ଲିଟର ପାଣିରେ 2 ଗ୍ରାମ, ତାହେଲେ ଏହି ରୋଗରୁ ଆମେ ନିରାକରଣ କରିପାରିବା। ଏବଂ ପୋଇ ଆମର ଯେତେବେଳେ ସାଧାରଣତଃ ଲଗାଇବା, ମଞ୍ଜି ଲଗାଇବାରଠୁ ଗଛ ହେଇକରି ଆମର ବାହାରିଲା ପରେ 60 ଦିନ ପରେ ସାଧାରଣତଃ ମଞ୍ଜି ପତ୍ର ଆମେ ଅମଳ କରିଥାଉ ଏବଂ ତା'ର ଡଙ୍କ ବି ଆମେ କାଟିକି ବଜାରରେ ବିକିଥାଉ। ତେଣୁ ଏହା ଏକ ଲାଭଦାୟକ ଫସଲ, ଆକୁ ଯଦି ଆପଣ ଠିକ୍ ଭାବରେ କରିପାରିବେ ଏବଂ ଗଛକୁ ସୁସ୍ଥ ସବଳ ରଖି ଭଲ ଅମଳ ପାଇପାରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫସଲ ଚାଷ ପାଇଁ ରୋଗପୋକ ଦମନ ଅତ୍ୟନ୍ତ ଜରୁରୀ, ସେଥିପାଇଁ ଚାଷୀ ଭାଇମାନେ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି, ବିଭିନ୍ନ ପ୍ରକାରର ଔଷଧ ବ୍ୟବହାର ମଧ୍ୟ କରିଥାନ୍ତି। ଏହା ଜୈବିକ ଔଷଧ ବ୍ୟବହାର କରି ମଧ୍ୟ କୀଟ ପରିଚାଳନା କରି ହେବ, ଏଥିପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିନଥାଏ, ବରଂ ନିଜେ ପ୍ରସ୍ତୁତ କରି ବ୍ୟବହାର କରିପାରିବେ। ଆଜି ଆସନ୍ତୁ ଜାଣିବା ଜୈବିକ ଉପାୟରେ ଯାନ୍ତ୍ରିକ ପଦ୍ଧତିରେ ଟ୍ରାପ୍ ବା ଜନ୍ତା ପଦ୍ଧତିରେ ଫସଲକୁ କିପରି ରକ୍ଷା କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିନେବା। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ଚାଷୀ ଭାଇମାନେ ତାଙ୍କର ବିଭିନ୍ନ ପ୍ରକାର ଫସଲରେ ଲାଗୁଥିବା କୀଟକୁ ନିୟନ୍ତ୍ରଣ କରିବାକୁ ବିଭିନ୍ନ ପ୍ରକାର ଆମର କୀଟନାଶକ ବ୍ୟବହାର କରୁଛନ୍ତି। ଏଇ ଯେଉଁ କୀଟନାଶକ ପ୍ରଭାବରେ ମଧ୍ୟ ମଣିଷ ଉପରେ ପଡ଼ୁଛି, ଯେଉଁମାନଙ୍କର ମଣିଷମାନଙ୍କର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ତେଣୁ ଏଇ ଯେଉଁ କୀଟନାଶକକୁ ଆମକୁ ଦାଉରୁ ରକ୍ଷା କରିବାକୁ ହେଲେ ଆମେ ଫସଲରେ ବିଭିନ୍ନ ପ୍ରକାର ବର୍ତ୍ତମାନ ଜୈବିକ ଉପାୟରେ ଆମର ଯାନ୍ତ୍ରିକ ପଦ୍ଧତିରେ ଆମର ବିଭିନ୍ନ ପ୍ରକାର ଟ୍ରାପ୍ ବା ଯନ୍ତା ସବୁ ବାହାରିଛି। ଆମର ବିଭିନ୍ନ ପ୍ରକାର ଯନ୍ତା ହିସାବରେ ଆମର ପ୍ରଥମେ ଦେଖିବା ଆମର ଫେରୋମନ୍ ଯନ୍ତା ରହୁଛି, ଆମର ଷ୍ଟିକି ଟ୍ରାପ୍ ରହୁଛି, ତା'ପରେ ଆମର ରହୁଛି ଲାଇଟ୍ ଟ୍ରାପ୍, ଏଇସବୁ ଟ୍ରାପ୍ ସବୁ ରହୁଛି ଯନ୍ତା, ଯାହାଦ୍ୱାରା କି ଆମେ ପୋକକୁ ଆକୁ ବ୍ୟବହାର କରିକି ପୋକକୁ ନିୟନ୍ତ୍ରଣ କରିପାରିବା। ତେଣୁ ଯେଉଁଟାକି ଆମର ବିନା କୀଟନାଶକରେ ଆମେ ରୋଗକୁ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଯେଉଁ ଟ୍ରାପ୍ ରହିଲା, ପ୍ରଥମେ ଆମେ ଯଦି ଇଏ କରିବା ୟେଲୋ ଷ୍ଟିକି ଟ୍ରାପ୍ ବିଷୟରେ ଆମେ ଆଲୋଚନା କରିବା। ୟେଲୋ ଷ୍ଟିକି ଟ୍ରାପ୍ ଆପଣମାନେ ଜାଣିଛନ୍ତି ହଳଦିଆ ଜିନିଷକୁ ପୋକମାନେ ଆକୃଷ୍ଟ ହୁଅନ୍ତି, ତେଣୁ ଏଇ ହଳଦିଆ ଜିନିଷ ପଦାର୍ଥରେ ଯଦି ଆମର ଗୋଟେ ଯଦି ଆମେ ଟ୍ରାପ୍ରେ ଯଦି ବା ଆମର ଯେଉଁ କାର୍ଡ଼ରେ ଆମେ ଯଦି ହଳଦିଆ କଲର୍ ମାରିଦେବା କିମ୍ବା ଆପଣଙ୍କର ତା ଦେହରେ ଆମେ ଅଠା ଲଗାଇଦେବା, ତାହେଲେ ଦିନବେଳା ଏଇ ଯେଉଁ ଆମର ପର୍ଟିକୁଲାର ଆମ ଶୋଷକ ପୋକମାନେ କିମ୍ବା ଅଲଗା ପ୍ରକାର ପୋକମାନେ ଆମର ଯେଉଁ ଦିନବେଳା ଯେଉଁମାନେ ଆତଜାତ ହୁଅନ୍ତି ଓ ଫସଲକୁ ନଷ୍ଟ କରନ୍ତି, ସେମାନେ ହଳଦିଆ ଆଡ଼କୁ ଆକୃଷ୍ଟ ହୋଇ ଆସନ୍ତି ଏବଂ ସେଥିରେ ଲାଗିକି ରହନ୍ତି, ଏବଂ ଯାହାଦ୍ୱାରା କି ଆମେ ଫସଲରେ ବିଭିନ୍ନ ପ୍ରକାର ପନିପରିବାରେ ଆମେ ଲଗାଇପାରିବା, ଯେଉଁ ଫଳ ଚାଷ କରୁଛି ତା ଦେହରେ ଲଗାଇପାରିବା, ଆମ୍ବ ପିଜୁଳି ଏସବୁ ଡାଳିମ୍ବ ଏସବୁ ଯେଉଁ ଜାତୀୟ ରହିଲା ଆମର ଫଳ ସେତେ ବଗିଚାରେ ମଧ୍ୟ ଲଗାଇପାରିବା, ଯାହାଦ୍ୱାରା କି ଆମେ ଶୋଷକ ପୋକମାନଙ୍କୁ ଦାରୁ ରକ୍ଷା ପାଇବା। ଆଉ ଗୋଟେ ହେଉଛି ବ୍ଲୁ ଷ୍ଟିକି ଟ୍ରାପ୍, ବ୍ଲୁ କଲର୍, ସେମିତି ମଧ୍ୟ ଆମର ଫସଲରେ ବିଭିନ୍ନ ପ୍ରକାର ପୋକ ମଧ୍ୟ କେତେଟା ବ୍ଲୁ କଲର୍କୁ ମଧ୍ୟ ଆକୃଷ୍ଟ ହୋଇଥାନ୍ତି, ତେଣୁ ବ୍ଲୁ ଷ୍ଟିକି ଟ୍ରାପ୍ ମଧ୍ୟ ବଜାରରେ ମିଳୁଛି, ତାକୁ ମଧ୍ୟ ଚାଷୀମାନେ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆମେ ପୋକକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ନିଜେ ମଧ୍ୟ ଏଇ ଟ୍ରାପ୍କୁ ମଧ୍ୟ ଆମେ ତିଆରି କରିପାରିବା, ଯେଉଁଟାକି ଘଡ଼ି କିମ୍ବା ଲାକ୍ଟୋଜେନ୍ ଡବା ନେଇକରି ତା ଦେହରେ ହଳଦିଆ କଲର୍ ମାରିକିରି ତା ଦେହରେ ଜଡ଼ା ତେଲ କିମ୍ବା ପୋଡ଼ା ମୋବିଲ୍ ଏଗୁଡ଼ା ସବୁ ମାରିକିରି ଆମେ ମଧ୍ୟ ତାଦ୍ୱାରା ମଧ୍ୟ ଟ୍ରାପ୍ ତିଆରି କରିପାରିବା, ଷ୍ଟିକି ଟ୍ରାପ୍ ବା ଅଠାଳିଆ, ଯେଉଁଦ୍ୱାରା କି ଆମେ ଏହାକୁ ବିଭିନ୍ନ ଜାଗାରେ ପୋତି ଦେଇକରି ଆମର ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମର ବର୍ତ୍ତମାନ ଫେରୋମନ୍ ଟ୍ରାପ୍ ସବୁ ମିଳିଲାଣି। ଫେରୋମନ୍ ଟ୍ରାପ୍ କ'ଣ ନା ସଂଘ ଆକର୍ଷକ ଜନ୍ତା, ଯାହାଦ୍ୱାରା କି ଆମର ପୁରୁଷ କୀଟମାନେ ଭାବିବେ ଯେ ଯେଉଁ ମାଈ କୀଟମାନେ ସେ ଯେଉଁ ଫିମେଲ୍ ଇନସେକ୍ଟ ଏ ଯେଉଁ ଟ୍ରାପ୍ ଭିତରେ ଅଛି ସେମାନେ ଆକୃଷ୍ଟ ହୋଇକରି ଆସିବେ, ଏବଂ ଆକୃଷ୍ଟ ହୋଇକରି ଆସିକରି ଜରି ଲାଗିଥିବ ସେ ଜରିରେ ପଡ଼ନ୍ତି, ସେଇଟାକୁ ଆମେ ଫନେଲ୍ ଟ୍ରାପ୍ ବୋଲି କହିଥାଉ। କିମ୍ବା ଆପଣଙ୍କର ୱାଟର୍ ଟ୍ରାପ୍ରେ ରହିଲେ ଯେଉଁଟା ଜଳ ଥିବ
ବା ୱାଟର ଥିବ ତା ଦେହରେ ଆମେ କିଛି ସର୍ପ କିମ୍ବା ଆପଣଙ୍କ ପୋଡ଼ା ମୋବିଲ୍ ପକାଇଦେବା, ତାଦ୍ୱାରା କି ସେମାନେ ଉଡ଼ିକିରି ଆସିକିରି ପଡ଼ିକି, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ପୋକ ଉଡ଼ା ପୋକକୁ ଆମେ ବା ଆମର ଯେଉଁ ଫେରୋମନ୍ ଟ୍ରାପ୍ ଆମର ବିଭିନ୍ନ ଫସଲ ପାଇଁ, ଆପଣ ଭେଣ୍ଡି କରୁଛନ୍ତି ଭେଣ୍ଡି ଫସଲ କିପରି, ବାଇଗଣ ଫସଲ, କୋବି, ବିଭିନ୍ନ ପ୍ରକାର ଫସଲ ପାଇଁ ଆମର ବିଭିନ୍ନ ପ୍ରକାର ଆମର ଫେରୋମନ୍ ସବୁ ଟ୍ରାପ୍ ବାହାରିଲାଣି, ଯେଉଁଟାକୁ ବ୍ୟବହାର କରିକିରି ଆମେ କୀଟକୁ ନିୟନ୍ତ୍ରଣ କରିପାରିବା, ଯାହାଦ୍ୱାରା କି ଆମେ ଆଉ ଅଧିକା କୀଟନାଶକ ଆମକୁ ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଯାନ୍ତ୍ରିକ ଉପାୟରେ ଆମେ ୟାକୁ ବିଭିନ୍ନ ପନିପରିବା ଫସଲ କିମ୍ବା ଆପଣଙ୍କର ଫଳ ବଗିଚା ତା ଦେହରେ ମଧ୍ୟ ଆମେ ଲଗାଇ ପାରିବା। ଫ୍ରୁଟ୍ ଫ୍ଲାଇ ଟ୍ରାପ୍ ଫଳମାଛିକୁ ଧରିବା ପାଇଁ ମଧ୍ୟ ଆମର ଫ୍ରୁଟ୍ ଫ୍ଲାଇ ଟ୍ରାପ୍, ଯେଉଁଗୁଡ଼ାକ ଆମର କଲରା, କାକୁଡ଼ି, ଏଇଟା ପୋଟଳ, ଏଇସବୁ ଫସଲରେ ମଧ୍ୟ ଲଗାଇ ପାରିବା। ଆମ୍ବ କିମ୍ବା ପିଜୁଳି ଏଇସବୁ ଜାଗାରେ ମଧ୍ୟ ଆମେ ଲଗାଇ ପାରିବା ଫ୍ରୁଟ୍ ଫ୍ଲାଇ ଟ୍ରାପ୍। ବର୍ତ୍ତମାନ ଆମେ ତାକୁ ଏଇ ଯେଉଁ ଟ୍ରାପ୍ ଗୁଡ଼ାକ ଆମର ବିଭିନ୍ନ ପ୍ରକାର କୀଟନାଶକ ଦୋକାନରେ ମିଳିପାରେ, ନହେଲେ ଚାଷୀମାନେ ତାକୁ ଅନଲାଇନ୍ ଆଜିକାଲି ତ ସୁବିଧା ହୋଇଗଲାଣି, ତାକୁ ମଧ୍ୟ ମଗାଇ ପାରିବେ। ଆମର ବିଭିନ୍ନ ଯେଉଁ ସବୁ ଅଛି ଅନଲାଇନ୍ ମାଧ୍ୟମରେ ତାକୁ ମଧ୍ୟ ଆଣିବେ, ଆମ ଘରେ ବସିକିରି ମଧ୍ୟ ଏ ଟ୍ରାପ୍ ପାଇପାରିବେ ଫ୍ରୁଟ୍ ଫ୍ଲାଇ ଟ୍ରାପ୍ ଦ୍ୱାରା। ତା ଦେହରେ ଆପଣ ଯଦି ଗୋଟେ ଏଇସବୁ ପନିପରିବା କିମ୍ବା ଫଳ ଗଛ ଲଗାଇଦେବେ ତାହେଲେ ଫଳମାଛିର ସମସ୍ୟା ମଧ୍ୟ କମିଯିବ। ତା ଛଡ଼ା ଆମର ଆହୁରି ମଧ୍ୟ ଦେଖନ୍ତୁ ନଡ଼ିଆ ଗଛରେ ଆପଣଙ୍କର ରାଇନୋସିରସ୍ ବିଟିଲ୍ ବା ଯେଉଁଟା ଗେଣ୍ଡା ପୋକ, କିମ୍ବା ଆପଣଙ୍କର ରେଡ଼୍ ପାମ୍ ଉଇବିଲ୍ ଉଇବିଲ୍ ଶୁଣ୍ଢା ପୋକ, ଯେଉଁଟା ନାଲି ଶୁଣ୍ଢା ପୋକ, ଯେଉଁଟା ମାରାତ୍ମକ ଗଛ ଗୁଡ଼ାକ ସବୁ ମାରିଦେବ କିମ୍ବା ଏଗୁଡ଼ାକୁ ଗଛକୁ କଣା କରି ନଷ୍ଟ କରିଦେଉଛି ଏବଂ ନଡ଼ିଆ ଗଛର, ସେଠି ଆମର ଆର୍ବି ଲିଭର୍ ଟ୍ରାପ୍, ରାଇନୋସର ବିଟିଲ୍ ଲିଭର୍ ଟ୍ରାପ୍ ମିଳୁଛି, ତାକୁ ମଧ୍ୟ ଆପଣ ଏଇଟା ବକେଟ୍ ଟ୍ରାପ୍ ହିସାବରେ ଆସୁଛି, ବକେଟ୍ ଟ୍ରାପ୍ ଯେଉଁଟାକ ବାଲ୍ଟି ବାଗିଆ ହେଇଥିବ, ଚାରିପଟେ ଆପଣଙ୍କର ଗୋଟେ ଆମର ଝୋଟର କ୍ଲଥ୍ ଲାଗିଥିବ ବା କନା ଟାଇପ୍ର ଲାଗିଥିବ, ଯେଉଁଟାକି ଆମେ ଗଛର ତଳୁ ଆମେ 3-4 ଫୁଟ ଉପରେ ଆମେ ନଡ଼ିଆ ଗଛରେ ବାନ୍ଧିଦେବା, ଏବଂ ତା ଭିତରେ ସେଇ ଟ୍ରାପ୍ ଭିତରେ ଆମେ ଯଦି 1/4 ବା 4 ଭାଗରୁ ଭାଗେ ଆମେ ପାଣି ପୁରାଇଦେବା, ଏଇ ଯେଉଁ ପୋକମାନେ ସବୁ ତା ଦେହରେ ସବୁ ଥିବ, କଣା ସବୁ ଥିବ, ଏଇ କଣା ବାଟେ ପୋକ ଗୁଡ଼ାକ ଆସିବେ, ଏବେ ଆକୃଷ୍ଟ ହେଇକିରି ଆସିଲେ ତା ଦେହରେ ପଡ଼ିଯିବେ, ତା ଦେହରେ ଗୋଟେ ଆମକୁ ଥୋପ ଲଗାଇବାକୁ ପଡ଼ିବ ବା ବଜାରରେ ତାକୁ ଯେଉଁ ଫେରୋମନ୍ ଟ୍ରାପ୍ ପାଇଁ ଯେଉଁ ଥୋପ ହେଉଛି ତାକୁ ଲିଓର ବୋଲି କହୁଛନ୍ତି, ବିଭିନ୍ନ ଫସଲ ପାଇଁ ଆମର ବିଭିନ୍ନ, ତେଣୁ ଯଦି ଆମର ନଡ଼ିଆ ପାଇଁ ଆମେ କରିବା ତା'ର ଆର୍ବି ଲିଓର ବୋଲି ମିଳୁଛି, ଗେଣ୍ଡା ପୋକ ବା ରେଡ଼୍ ପାମ୍ ଉଇବିଲ୍ ବା ଶୁଣ୍ଢା ପୋକ, ନାଲି ଶୁଣ୍ଢା ପୋକ ପାଇଁ ତାକୁ ମଧ୍ୟ ଆମେ ଯଦି ଲଗାଇବା ତାହେଲେ ଆମ ନଡ଼ିଆ ଗଛରେ ଯେଉଁ ସବୁ ସମସ୍ୟା ଦେଖାହେଉଛି ସେଇଟା ମଧ୍ୟ ଆମେ ସମାଧାନ ହୋଇପାରିବ। ତା ଛଡ଼ା ଏଇ ଯେଉଁ ବିଭିନ୍ନ ପ୍ରକାର ଟ୍ରାପ୍ ଛଡ଼ା ଆମେ ମଧ୍ୟ ଦେଖିପାରିବା ଲାଇଟ୍ ଟ୍ରାପ୍ ମଧ୍ୟ ଆଜିକାଲି ବ୍ୟବହାର ଇଏ କରାହେଉଛି, ଯେଉଁଟା ରାତିରେ ଆମର ବିଭିନ୍ନ ପ୍ରକାର ଯେଉଁ ପୋକର ଦେଖାହେଉଛି, ମଥ୍ ଗୁଡ଼ାକ ଆମର ରହିଲା, କାଣ୍ଡବିନ୍ଧା ପୋକ କିମ୍ବା ଆମର ଯେଉଁ ବିନ୍ଧା ପୋକ ଲେପିଡ଼ପ୍ଟରା ଯେଉଁଟା ରହୁଛି ଆମର, ସେଗୁଡ଼ାକ ମଧ୍ୟ କଣା କରୁଥିବା ପୋକ, ଏଗୁଡ଼ା ସବୁକୁ ଆମେ ଯେଉଁ ରାତିରେ ତାଙ୍କର ପ୍ରାଦୁର୍ଭାବ ଥାଏ ସେମାନଙ୍କୁ ଇଏ କରିବାକୁ ହେଲେ ଆମର ଆଜିକାଲି ସୋଲାର ପ୍ୟାନେଲ୍ ଥିବା ଯେଉଁ ଲାଇଟ୍ ଟ୍ରାପ୍ ସବୁ ମିଳୁଛି ତାକୁ ଆଜିକାଲି ସେଇଟା ବ୍ୟବହାର କରୁଛନ୍ତି ଚାଷୀଭାଇମାନେ, ସେଇଟାକୁ ମଧ୍ୟ ଆପଣ ମାନେ ବ୍ୟବହାର କରିପାରିବେ। ଯେତେବେଳେ ସନ୍ସେଟ୍ ହେଇଯିବ ମାନେ ସୂର୍ଯ୍ୟ ଅସ୍ତ ହୋଇଗଲେ ଅଟୋମେଟିକାଲି ଆମର ଏଇ ସୋଲାର ପ୍ୟାନେଲ୍ ଯେଉଁ ଲାଇଟ୍ ଟ୍ରାପ୍ ସେଇଟା ଅନ୍ ହେଇଯିବ ଏବଂ ଏଇଟା 5 ଘଣ୍ଟା ପର୍ଯ୍ୟନ୍ତ ସେ ଲାଇଟ୍ଟା ଜଳିବ, ଯାହାଦ୍ୱାରା କି ପୋକମାନେ ସେପଟେ ତା ଚାରିପଟେ ବୁଲିବେ, ସେମାନେ ତା ତଳେ ଗୋଟେ ଆମର ପାଣିର ଗୋଟେ ବକେଟ୍ ଥିବ, ସେ ପାଣିର ବକେଟ୍ ଭିତରେ ସବୁ ପଡ଼ିଯିବେ, ଆମକୁ ତାକୁ ପ୍ରତି 3-4 ଦିନ ସେଇଟାକୁ ସଫା କରିବା ଦରକାର। ତେଣୁ ଏଇସବୁ ଯେଉଁ ରହିଲା ଆମେ ଆଲୋଚନା କଲେ ତାକୁ ଯଦି ଆମେ ବ୍ୟବହାର କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଜୈବିକ ଉପାୟରେ ବିନା ବିଷରେ ବିନା କୀଟନାଶକରେ ଆମେ ପୋକକୁ ନିୟନ୍ତ୍ରଣ କରିପାରିବା, ଯାହାଦ୍ୱାରା କି ଆମେ ଏକ ଦୀର୍ଘସ୍ଥାୟୀ ଉପାୟରେ ଆମର ପୋକକୁ ନିୟନ୍ତ୍ରଣ କରିବାକୁ ସାହାଯ୍ୟ କରେ ଏବଂ ଯେଉଁ ଫସଲ ଆମେ କରିବା ତା ଦେହରେ କୀଟନାଶକର ପ୍ରଭାବ ରହିବନି କିମ୍ବା ଆଉ ଯେଉଁ ନୂଆ ନୂଆ ପୋକ ସୃଷ୍ଟି ହେଉଛନ୍ତି ସେଇଟା ମଧ୍ୟ କମିଯିବ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଏହି ଖରିଫ ଋତୁରେ ଚାଷ ହେଉଥିବା ଫସଲ ଗୁଡ଼ିକ ମଧ୍ୟରୁ ଧାନର ପରିମାଣ ସବୁଠାରୁ ଅଧିକ। ଏହି ଋତୁରେ ତୈଳବୀଜ ଫସଲମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଚାଷ ହୁଏ ଚିନାବାଦାମ, କିନ୍ତୁ ଦେଖାଯାଉଛି ଯେ ଅଧିକାଂଶ ଚାଷୀ ଚିନାବାଦାମ ବୁଣିଲା ପରେ ଘାସ ଲଟା ସଫା କରି ସାର ପକାଇବା ପରେ ଆଉ ଫସଲର ଏତେଟା ଯତ୍ନ ନିଅନ୍ତି ନାହିଁ। ଏହି ସମୟରେ ଚିନାବାଦାମ ଫସଲରେ କୋଡ଼ା ଖୋସା ଓ ଖତ ସାର କିପରି ପରିଚାଳନା କରିବା ଦରକାର ସେହି ବିଷୟରେ ଆସନ୍ତୁ ଜାଣିବା। ଚାଷୀ ଭାଇମାନେ, ବର୍ତ୍ତମାନ ଚିନାବାଦାମ ଆପଣମାନେ ସବୁ ବୁଣିଆ ବୁଣି ସରିଯାଇଥିବ,
ଆପଣଙ୍କର କୋଡ଼ା ଖୋସା ସମୟ ବି ଆସିଗଲାଣି ବର୍ତ୍ତମାନ। ଚିନାବାଦାମ ଫସଲ ଫୁଲ ବା ଓଳ ଆସିବା ପୂର୍ବରୁ ତାମାନେ ଆପଣଙ୍କର ଗଛ ଉଠିବାର 15-20 ଦିନ ଭିତରେ ଆପଣଙ୍କୁ ଗଛ ସବୁ ଅନମନା ଘଛ ବାଛି କୋଡ଼ା ଭଲ ଭାବରେ କୋଡ଼ା ଖୋସା କରି ମାଟି ଟେକି ଦେବାର ଅଛି, ଯାହାଫଳରେ କି ଆପଣଙ୍କର ଘାସକୁ ସହଜରେ ନିୟନ୍ତ୍ରଣ କରିହେବ। ଚିନାବାଦାମ ଫସଲରେ ଆପଣମାନେ ସବୁ ଦେଖିଥିବେ ସଲଫରର ଅଭାବ ରହୁଛି, ଯାହାଫଳରେ ଗନ୍ଧକର ଅଭାବ ରହୁଛି, ସେ ଯାହାଫଳରେ କି ଆପଣଙ୍କର ବାଦାମ ମଞ୍ଜି ସବୁ ତା'ର ତୈଳଅଂଶ ଭଲ ରହୁନାହିଁ ଏବଂ ବେଳେବେଳେ ମଞ୍ଜିଗୁଡ଼ିକ ବି ଠିକ୍ରେ ଗଠନ ହୋଇପାରୁନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ଜିପ୍ସମ୍ ପ୍ରୟୋଗ କରିବା ଦରକାର, ପ୍ରାୟ ହେକ୍ଟର ପ୍ରତି 250 କିଲୋଗ୍ରାମ, ଯାହାଫଳରେ କି ଆପଣଙ୍କର ମଞ୍ଜିର ତୈଳଅଂଶ ଠିକ୍ ରହିବ। ଯେହେତୁ ଆପଣମାନେ ଜାଣିଥିବେ ପ୍ରତି ଫସଲରେ ଘାସ ହେଉଛି ଗୋଟିଏ ମୁଖ୍ୟ ସମସ୍ୟା ଏବଂ ଏହି ଘାସ ଯୋଗୁଁ ପ୍ରାୟ ଅମଳ 20-40% ପ୍ରତି ଫସଲରେ କମି କମି ଯାଉଛି। ତେଣୁ ସେ ଘାସକୁ ଆମକୁ ରକ୍ଷା କରିବା ପାଇଁ ହେଲେ ବା ଘାସ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ହେଲେ ଔଷଧ ପ୍ରୟୋଗ କରିବା ପାଇଁ ଚାହିଁବା, ତାହେଲେ ଆମେ ମଞ୍ଜି ବୁଣିବା ପୂର୍ବରୁ ଆପଣଙ୍କର ଜମିରେ 1 ହେକ୍ଟର ପ୍ରତି 1 ଲିଟର ବାସାଲିନ୍ ପ୍ରୟୋଗ କରିପାରିବା। ଯଦି ଆପଣଙ୍କର ବିହନ ବୁଣିସାରିଛନ୍ତି ତାହେଲେ ବିହନ ବୁଣିବାର 1 ଦିନ ପରେ ଆପଣଙ୍କର 1 ହେକ୍ଟର ପ୍ରତି 200 ମିଲି ଅକ୍ସିଫ୍ଲୋରୋଫେନ୍ ନାମକ ଗୋଟେ ଔଷଧ ମିଳୁଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏହା ଛଡ଼ା ଆଉ ଗୋଟେ ବି ଔଷଧ ଅଛି, ଆପଣଙ୍କର ଗଛ ଉଠିବାର ପ୍ରାୟ 20-25 ଦିନ ଭିତରେ ଆପଣଙ୍କର ଇମିଜାଥାପିଆର ଗୋଟେ ଔଷଧ ଅଛି, ସେଇଟା ମଧ୍ୟ ଆମେ 750 ମିଲିଲିଟର ପ୍ରୟୋଗ କରିବା, ଯାହାଫଳରେ କି ଆପଣଙ୍କର ଘାସଟାକୁ ସେ କଣ୍ଟ୍ରୋଲ କରିପାରିବ। ଯଦି କେମିକାଲ ଔଷଧକୁ କଥାକୁ ବିଚାର କରିବା ତାହେଲେ ଆପଣ କେମିକାଲ ଯେଉଁଟା ଆମର ରାସାୟନିକ ସାର ଔଷଧ ମିଳୁଛି ଘାସମରା ଔଷଧ, ତାକୁ ମଧ୍ୟ ପ୍ରୟୋଗ କରି ଆମେ ଘାସକୁ କଣ୍ଟ୍ରୋଲ କରିପାରିବା। ସେହି ହିସାବରେ ଆମକୁ ଦେଖିବାକୁ ଗଲେ ଯଦି ଯେତେବେଳେ ଆମେ ବିହନ ବୁଣିବା ପୂର୍ବରୁ ତାକୁ ଆମେ 1 ହେକ୍ଟର ଜମିରେ ପ୍ରାୟ 1 ଲିଟର ବାସାଲିନ୍ ପ୍ରୟୋଗ କରି ଆମେ ଘାସକୁ ଦମନ କରିପାରିବା। ବିହନ ବୁଣିବାର 1 ଦିନ ପରେ ମଧ୍ୟ ଆପଣଙ୍କର ମିଳୁଛି ଔଷଧ, ଘାସମରା ଔଷଧ 1 ଲିଟର 1 ହେକ୍ଟର ପ୍ରତି 100 ml ଅକ୍ସିଫ୍ଲୋରୋଫେନ୍ ନାମକ ଗୋଟେ ଔଷଧ ମିଳୁଛି, ତାକୁ ମଧ୍ୟ ବିହନ ବୁଣିବାର 1 ଦିନ ପରେ, କାରଣ ଏହାର ବତର ଯଦି ଜମିରେ କମିଯିବ ଏହି ଔଷଧ କାମ କରିବ ନାହିଁ, ତେଣୁ ବିହନ ବୁଣିବାର 1 ଦିନ ପରେ ତାକୁ ଆମେ ଏଇ ଯେଉଁ ଅକ୍ସିଫ୍ଲୋରୋଫେନ୍ ଔଷଧକୁ ଆମେ ପ୍ରୟୋଗ କଲେ ଘାସ ଦମନ ମଧ୍ୟ ହୋଇପାରିଥାଏ। ସେମିତି ଆଉ ଗୋଟେ ଔଷଧ ଆପଣଙ୍କର ବିହନ ଗଛ ଉଠିବାର ପ୍ରାୟ 15-20 ଦିନ ଭିତରେ ଆପଣଙ୍କର ଔଷଧ ମିଳୁଛି ଘାସମରା ଔଷଧ ଇମିଜାଥାପିଅର, ଯେଉଁଟାକି 1 ହେକ୍ଟର ପ୍ରତି ପ୍ରାୟ 750 ml ଆପଣ ପ୍ରୟୋଗ କଲେ ଘାସକୁ ମଧ୍ୟ ସହଜରେ ଦମନ କରିହେବ। ତେଣୁ ଏହିସବୁ ଯେଉଁ ଉପାୟ ରହିଲା ଆପଣଙ୍କର ବୈଜ୍ଞାନିକ ପଦ୍ଧତି ଯେଉଁ ରହିଲା ସେଗୁଡ଼ିକୁ ଆମେ ଯଦି ଠିକ୍ ମାତ୍ରାରେ ଦେବା, ଠିକ୍ ସମୟରେ କରିବା, ତାହେଲେ ଆମର ଯେଉଁ ଘାସ ସମସ୍ୟା ଯେଉଁ ରହୁଛି ସେଗୁଡ଼ିକୁ ସହଜରେ ଆମେ ଦମନ କରିପାରିବା ଏବଂ ଏହା ପାଇଁ ଯେଉଁ ଅଧିକ ପରିଶ୍ରମୀ ଖର୍ଚ୍ଚ ହେଉଛି ବା ଲେବର ଲଗାଇ ଆମେ ଯେଉଁ ଅଧିକ ପଇସା ଖର୍ଚ୍ଚାନ୍ତ ହେଉଛେ ସେତିକି ଖର୍ଚ୍ଚରୁ ମଧ୍ୟ ଆମେ ବଞ୍ଚି ଯାଇପାରିବା। ଚିନାବାଦାମ ଫସଲରେ ସମସ୍ତେ ବି ସାର ପ୍ରୟୋଗ କରିସାରିଥିବା, ତଥାପି ମୁଁ ଯେହେତୁ ଆମର ସାର ଗୋଟେ ମୁଖ୍ୟ ରହୁଛି ଯେକୌଣସି ଫସଲ ପାଇଁ, ଯେତେବେଳେ ଆପଣମାନେ ସବୁ ସାର ପ୍ରୟୋଗ କରୁଛନ୍ତି ସେତେବେଳେ ସମସ୍ତେ ନିଜ ନିଜ ଜମିର ମାଟି ପରୀକ୍ଷା ଅନୁଯାୟୀ ସାର ପ୍ରୟୋଗ କରିବା। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ଚକ୍ରଧରପୁର ଗ୍ରାମର ଚାଷୀ ସୁନୀଲ କୁମାର ମହାପାତ୍ର, ସେ ଶୀତଦିନେ ପାନବର୍ଜ୍ୟର ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ସଡ଼ା ରୋଗ ପ୍ରଥମେ ଆମେ ଜାଣିବା, ଚାଷୀ ମାନେ ଛୋଟ ଛୋଟ ଦାଗ ହେଇକିରି ପତ୍ରରେ ଆରମ୍ଭ ହେବ ଏବଂ ପତ୍ରର ସବୁଜ ଅଂଶ ସେଇଟା ଆସ୍ତେ ଆସ୍ତେ ମଳିନ ପଡ଼ିଯିବ, ପତ୍ର ଟିକେ ହଳଦିଆ ହେଇଯିବ ଏବଂ ଆସ୍ତେ ଆସ୍ତେ ଏଇ ଛୋଟ ଦାଗ ଗୁଡ଼ାକ ମିଶିକିରି ବଡ଼ ଦାଗ ହେବ ଏବଂ ବଡ଼ ବଡ଼ ଦାଗ ହେଇ ସେଇ ଜାଗାରେ ପତ୍ରଟା ପଚିଯିବ ଏବଂ ଟୋଟାଲ ପତ୍ର ମଧ୍ୟ ଆପଣଙ୍କର ସଢ଼ିଗଲା ପରେ ହେଇଯିବ। ଏଇ ଯେଉଁ ପତ୍ର ଚଢ଼ା ବା ଅଙ୍ଗାରୀ ରୋଗ, ଏଇଟା ସାଧାରଣତଃ ଗୋଟେ କବକ ଜନିତ ରୋଗ ବା ଫିମ୍ପି ଜନିତ ରୋଗ, ତେଣୁ ଏକ ପ୍ରକାର ଫିମ୍ପି ଦ୍ୱାରା ଆମର ବ୍ୟାପିଥାଏ, ତେଣୁ ଯଦି ଆମେ ଫିମ୍ପିକି ନିୟନ୍ତ୍ରଣ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଏହି ରୋଗକୁ ଆମେ ନିୟନ୍ତ୍ରଣ କରିପାରିବା। ଆପଣମାନେ ଜାଣିଛନ୍ତି ତ କବକନାଶକ ଔଷଧ ପ୍ରୟୋଗ କରିବାକୁ ପଡ଼ିବ, ଏବଂ କବକନାଶକ ଔଷଧ ହିସାବରେ ଆପଣଙ୍କର ବଜାରରେ ଯେଉଁ ମିଳୁଛି ବ୍ଲାଇଟକ୍ସ 50 ଯାହା କପର ଅକ୍ସିକ୍ଲୋରାଇଡ୍ ଆକାରରେ ମିଳୁଛି, ତା ଛଡ଼ା ଆମର କପର ହାଇଡ୍ରୋକ୍ସାଇନ୍ ମଧ୍ୟ ଆଜିକାଲି ବଜାରରେ ମିଳିଲାଣି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି ଆଣିକି 3 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିବା ତାଦ୍ୱାରା ମଧ୍ୟ ଚାଷୀମାନେ ସୁଫଳ ପାଇପାରିବେ। ତା ଛଡ଼ା ଆମର ଗୋଟେ ବୋଡ଼ ମିକ୍ସର ବୋଲି କହୁଛୁ, ତେଣୁ ଏଇ ଯେଉଁ ବୋଡ଼ ମିକ୍ସର ବିଭିନ୍ନ ଆମର ତୃତୀୟ ବା ଯେଉଁ କପର
ଏବଂ ଲାଇମ୍ ବା ଚୂନ ଏବଂ ପାଣି ଆକୁ ମିଶ୍ରଣ କରିକିରି ଆଗରୁ ଆମେ ପ୍ରାୟ ଆଲୋଚନା କରିଛନ୍ତି ଯେଉଁ ଚାଷୀମାନେ ପ୍ରାୟ ରେଗୁଲାର ଆମର ଏଇ ଯେଉଁ ପ୍ରୋଗ୍ରାମ୍ ଦେଖୁଛନ୍ତି ଅନ୍ନଦାତାରେ ସେ ନିଶ୍ଚିନ୍ତ ଭାବରେ ଜାଣିଥିବେ ତାକୁ ମଧ୍ୟ ବ୍ୟବହାର କରିପାରିବା ପାନ ବର୍ଜ୍ୟରେ ଯେଉଁଟା ମଧ୍ୟ ସୁଫଳ ମିଳିଥାଏ। ତା ଛଡ଼ା ବର୍ତ୍ତମାନ ତ ମୁଁ ଯେଉଁ କହିଲି ରେଡିମେଡ୍ ଆପଣଙ୍କର ବଜାରରେ ମିଳୁଛି ବ୍ଲାଇଟକ୍ସ ଯାହାକି କପର ଅକ୍ସିକ୍ଲୋରାଇଡ୍ କିମ୍ବା କପର ହାଇଡ୍ରୋକ୍ସାଇଡ୍ ଯାହାକୁ ମଧ୍ୟ ଆପଣ ଏଇ ଯେଉଁ ବୋର୍ଡ ମିକ୍ସଚର ବଦଳି ପକାଇ ପାରିବେ। କପର ଜାତୀୟ ବିନାଶକ ବ୍ୟତୀତ ଆମେ କାର୍ବନ୍ ଡିଜିମ୍ ମଧ୍ୟ ବ୍ୟବହାର କରିବା ଯାହା ବାବିଷ୍ଟିନ ଆକାରରେ ମିଳୁଛି। ଏକ ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକିରି ସିଞ୍ଚନ କରିପାରିବା କିମ୍ବା ଟେବୁକୋନାଜଲ ଆଜିକାଲି ଗୋଟେ ନୂଆ ମଲିକୁଲ୍ସ ମିଳୁଛି ଟେବୁକୋନାଜଲ 1 ଲିଟର ପାଣି 1 ଗ୍ରାମ ହିସାବରେ ଆମେ ମିଶାଇକିରି ଠିକ୍ ଭାବରେ ପ୍ରୟୋଗ କରିପାରିବା କିମ୍ବା ଆପଣଙ୍କ ଟେବୁକୋନାଜଲ ଆଉ ଟ୍ରାଇଫ୍ଲୋକ୍ସଟ୍ରୋବିନ୍ ମିଶିକିରି ଗୋଟେ କମ୍ବିନେସନ ଆସୁଛି ଯେଉଁଟାକ ମିଶ୍ରିତ ପିମ୍ପିନାଶକ ତାକୁ ଆମେ 1 ଲିଟର ପାଣିରେ ଆମେ ଯଦି 1 ଗ୍ରାମ ହିସାବରେ ମିଶାଇକିରି ମଧ୍ୟ ଯଦି ସିଞ୍ଚନ କରିବା ତାହେଲେ ମଧ୍ୟ ଏଇ ଯେଉଁ ପତ୍ର ସଢ଼ା ରୋଗ ହେଉଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଯେଉଁ ରୋଗଟା ରହିଲା ତାକୁ ଖାଲି ଆମେ ଫିମ୍ପିନାଶକ ପ୍ରୟୋଗ କଲେ ଚଳିବନି, ଆମକୁ ବରଜର ଯତ୍ନ ନେବାକୁ ପଡ଼ିବ। ଯେହେତୁ ଶୀତ ଦିନ ପାଣି ଆମକୁ କମ୍ ଦେବାକୁ ପଡ଼ିବ, ବେଶୀ ପାଣି ଶୀତ ଦିନେ ପ୍ରୟୋଗ କରିବା, ସଫା ସୁତୁରା ବରଜକୁ ରଖିବେ, ଯେଉଁ ଲଟାଟା ପତ୍ର ପଡ଼ୁଛି ସଢ଼ା ପତ୍ର ତାକୁ ଗୋଟେଇକିରି ଗୋଟେ ଜାଗାରେ ପୋତିଦେବେ କିମ୍ବା ପୋଡ଼ିଦେବେ ଏବଂ ଯେମିତି ପରିଷ୍କାର ପରିଚ୍ଛନ୍ନ ହେବ ଏବଂ ଜଳ ଠିକ୍ ଭାବେ ପରିଚାଳନା ହେବ ଏବଂ ନିମ୍ବ ପିଡ଼ିଆ କିମ୍ବା ଆପଣଙ୍କର ଯେଉଁ ସୋରିଷ ପିଡ଼ିଆ ଯେଉଁ ପିଡ଼ିଆ ସବୁ ଦେଉଛନ୍ତି ତାକୁ ଠିକ୍ ଭାବରେ ଦେବେ, ଖାଦ୍ୟ ସାର ଠିକ୍ ଭାବରେ ପରିଚାଳନା କରିବେ, ଆପଣଙ୍କର ଯେଉଁ NPK ରହିଲା ଯେଉଁଟା ମୁଖ୍ୟ ସାର ତାକୁ ମଧ୍ୟ ଠିକ୍ ଭାବରେ ଯଦି ଆମେ ପ୍ରୟୋଗ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମର ଯେଉଁ ରୋଗ ସବୁ ହେଉଛି ସେଇଟାକୁ ଆମେ ନିୟନ୍ତ୍ରଣ କରିପାରିବା। ଏଇ ଯେଉଁ ରୋଗ ବ୍ୟତୀତ ଆମର କେତେଟା ପୋକ ମଧ୍ୟ ରହୁଛି ଯେଉଁଟାକୁ ମଧ୍ୟ ପାନ ବରଜକୁ କ୍ଷତିଗ୍ରସ୍ତ କରୁଛି। ଏହି ପୋକମାନଙ୍କ ମଧ୍ୟରେ ଆମେ ଦେଖିବା ଯେଉଁଟା ହେଉଛି ମୁଖ୍ୟ ପୋକ ବର୍ତ୍ତମାନ ଯେଉଁ ଶୋଷକ ପୋକ ଯେଉଁଟାକି ଜଉ ପୋକ, ଧଳା ମାଛି କିମ୍ବା ଅଷ୍ଟପଦୀ ପୋକ ଯେଉଁଟା ମାଇଟ୍ ହିସାବରେ ସେଗୁଡ଼ା ସବୁ ବେଶୀ କ୍ଷତି କରୁଛି। ଯାହାଦ୍ୱାରା କି ଯଦି ଆପଣ ଧଳା ମାଛି ରହିବ ଏଇଟା ଗୋଟେ ମୁଖ୍ୟ ଶତ୍ରୁ ହେଉଛି ପାନ ବରଜର, ଯଦି ପତ୍ର ତଳେ ରହିକିରି ମେଞ୍ଚା ମେଞ୍ଚା ହେଇକିରି ସବୁ ରସ ଶୋଷିଦେବେ ତେଣୁ ପତ୍ରରେ ଆଉ ଯାହା ଲଗେଇବା କଥା ତାର ଚମକ ରହିବନି ଏବଂ ଆସ୍ତେ ଆସ୍ତେ ପତ୍ରଟା ଶୁଖିଯିବ ଏବଂ ଟିପ୍ ଟିପ୍ ଦାଗ ମଧ୍ୟ ଦେଖାଯିବ ଏହାର ଆକ୍ରାନ୍ତ ଫଳରେ ଏବଂ ଯେଉଁ ପୋକ ମଧ୍ୟ ସେମିତି ପତ୍ରକୁ ଶୋଷିକିରି ମଧ୍ୟ ପତ୍ରର ସବୁ ସବୁ ଖାଇଯିବେ, ପତ୍ର ମଧ୍ୟ ନଷ୍ଟ ହୋଇଯିବ। ଅଷ୍ଟପଦି ଆମର ଲାଗିବ ପଛପଟେ ସେମିତି ଯେତେବେଳେ ରସକୁ ଶୋଷିବ ପତ୍ର ଗୁଡ଼ା ସବୁ ମୋଚା ମୋଚା ହୋଇଯିବ। ତେଣୁ ଏହିସବୁ ଯେଉଁ ରହିଲା ଶୋଷକ ପୋକ ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ପ୍ରାଥମିକ ଅବସ୍ଥାରେ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। 1 ଲିଟର ପାଣିରେ ଆମେ ଯଦି 5 ମିଲି ନିମ୍ବ ସର୍ଫ କିମ୍ବା ସାମ୍ପୁ ଆମର ମିଶାଇକି ଯଦି ଆମେ ତାକୁ ଭଲ ଭାବରେ ସିଞ୍ଚନ କରିବା ତାହେଲେ ଏଇଟା ପ୍ରାଥମିକ ଅବସ୍ଥାରେ ଏଇଟା ନିୟନ୍ତ୍ରଣ ହୋଇପାରିବ। ତା ଛଡ଼ା ଯଦି ଆମର ବର୍ତ୍ତମାନ ଯେଉଁ ବଜାରରେ ମିଳୁଛି ଶୋଷକ ପୋକ ନିରୋଧନ ପାଇଁ ଆମର ବିଭିନ୍ନ ପ୍ରକାର ଔଷଧ ଧରା ଏସିଟାମିପ୍ରିନ୍ ଆମର 20% SP ତାକୁ 1 ଲିଟର ପାଣିରେ 0.5 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିବା କିମ୍ବା ଆପଣଙ୍କର ଥାୟୋମିଥକ୍ ଜାମ୍ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 0.5 ଗ୍ରାମ ହିସାବରେ ମିଶାଇକି ଯଦି ସିଞ୍ଚନ କରିବା ତାଦ୍ୱାରା ମଧ୍ୟ ଶୋଷକ ପୋକ ନିୟନ୍ତ୍ରଣ ହୋଇଥାଏ। ଅଷ୍ଟପଦୀ ପୋକ ପାଇଁ ଆମର ବିଭିନ୍ନ ପ୍ରକାର ଆମ ବଜାରରେ ମିଳୁଛି ଯେଉଁଟା ଓମାଇଟ୍ ବୋଲି ଗୋଟେ ମିଳୁଛି ଗୋଟେ କମ୍ପାନୀର, ଓମାଇଟ୍କୁ ମଧ୍ୟ ଆମେ ସ୍ପ୍ରେ କରିପାରିବା 1 ଲିଟର ପାଣିରେ ଆମେ 2 ml ହିସାବରେ ଯାହାର କମ୍ପୋଜିସନ୍ ହେଉଛି ପ୍ରୋପାରଜାଇଟ୍ କୁ ମଧ୍ୟ ବ୍ୟବହାର କରିପାରିବା। ସ୍ପାଇରୋମେସିଫେନ୍ ଆହୁରି ଗୋଟେ ମଧ୍ୟ ମିଳୁଛି ନୂଆ ମାଲିକୁଲ୍ସ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 0.5 ml ଯଦି ମିଶାଇକିରି ତାକୁ ମଧ୍ୟ ଯଦି ସ୍ପ୍ରେ କରିବା ତା ଦେହରେ ମଧ୍ୟ ସୁଫଳ ପାଇପାରିବା। ତେଣୁ ଡାଇକୋଫଲ ମଧ୍ୟ ଆପଣ ଅଛି ଅତି ପୁରୁଣା ବହୁତ କୀଟନାଶକ ଯେଉଁଟାକ ଅଷ୍ଟପଦୀ ନାଶକ ତାକୁ ମଧ୍ୟ ଯଦି 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକିରି ସିଞ୍ଚନ କରିବା ତା ଦେହରେ ମଧ୍ୟ ଆମେ ଏଇ ଯେଉଁ ଅଷ୍ଟପଦୀ ପୋକର ନିୟନ୍ତ୍ରଣ କରିପାରିବା। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4:00 to 5:00 ଆଉ ନମ୍ବର ହେଲା 1800-419-2155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ। ଦେଖିବାକୁ ଜମାରୁ ଭୁଲିବେନି, ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।